ଚତୁରାୟୁଧେ ବିଶୋଭନ ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ଆୟୁଧ ଧରି ଅଛନ୍ତି। ଅଧମଙ୍ଗ ସେବିନୀ ପଦ୍ମାଳୟ ବରାଙ୍ଗ ମସ୍ତକ, ମଧ୍ୟମାଙ୍ଗ ହେଲା ଅଣ୍ଟା ପର୍ଯ୍ୟନ୍ତ, ଅଧମାଙ୍ଗ ହେଲା ଅଣ୍ଟାର ତଳକୁ ପାଦ, ପାଦକୁ ସେବା କରନ୍ତି ଲକ୍ଷ୍ମୀ। ବାଣୀଙ୍ଗ ବିପନ୍ତି ବାଦନ ସରସ୍ୱତୀ, ସାତଟି ସ୍ୱର ସାରି ଗାମା ପ୍ରାଧାନୀ, ସାତଟି ସ୍ୱରରେ ମଧୁର ସଙ୍ଗୀତ ମୂର୍ଚ୍ଛନ କରନ୍ତି ବୋଲ ଆନନ୍ଦେ ଗବାର ହରି ହେଲେ। ଅଗ୍ରେ ତାରକ୍ଷ, ଆଗରେ ତାଙ୍କର ଗରୁଡ଼ ଅଛି। ନାଭି ନଳିନରେ ଦୃହିଣ, ନାଭି ନଭାତ ନାଭି, ଆକାଶ ମଣ୍ଡଳ ଭଗବାନଙ୍କ ନାଭି ମଣ୍ଡଳ, ତହିଁରୁ ଗୋଟେ ପଦ୍ମ ବାହାରିଛି, ନଳିନ ମାନେ ପଦ୍ମ, ସେଇ ପଦ୍ମରେ ଶଙ୍ଖଚକ୍ର ମାନେ ବେଦ ଅକ୍ଷମାଳା କମଣ୍ଡଳୁ ଜପାମାଳି ଧରିକି ବ୍ରହ୍ମା ଅଷ୍ଟକର ଅଛନ୍ତି। ଚାରି ହାତରେ ଚାରୋଟି ବେଦ, ଦୁଇଟି ହାତରେ ଗୋଟିଏ ହାତରେ ଅକ୍ଷମାଳା, ଗୋଟିଏ ହାତରେ କମଣ୍ଡଳୁ, ଆଉ ଦୁଇଟି ହାତରେ ବ୍ରହ୍ମାକଣ କରନ୍ତି, ସୃଷ୍ଟି ସର୍ଜନ କରନ୍ତି ବୋଲ ଆନନ୍ଦେ ଗବାର ହରି ହରି। ଅଧମଙ୍ଗ ସେବିନୀ ପଦ୍ମାଳୟା ବାଣୀଙ୍କ ବିପଞ୍ଚି ବାଦନ, ଅଗ୍ରେ ତାରକ୍ଷ ନାଭି ନଳୀରେ ଦୃହିଣ, ସିଦ୍ଧ ଜ୍ୟୋତି ମୁନି ଜ୍ୟୋତି ସ୍ତୁତି କରୁଥାନ୍ତି, ଭଗବାନଙ୍କୁ ସ୍ତୁତି କରନ୍ତି ସିଦ୍ଧ ଜ୍ୟୋତି ମୁନିମାନ। ଏବଂ ଗଙ୍ଗା ଯେ ପାଦରୁ ଉତ୍ପନ୍ନ, ତାଙ୍କରି ପାଦରୁ କ'ଣ ବାହାରିଛନ୍ତି, ଗଙ୍ଗା ନଦୀ। ଉପେନ୍ଦ୍ର ଭଞ୍ଜ ଲେଖନ୍ତି, ବିଶ୍ରୁଖ ଗୁଣେ ଥିଲା ଭଗବାନ ଭଗୀରଥ ତାଙ୍କୁ ଏଇ ମର୍ତ୍ତ୍ୟ ଧାମକୁ ଆଣିଥିଲେ ପିତୃକୋଳରୁ ଉଦ୍ଧାର କରିବା ଲାଗି। ହେଲେ ଆମ ଧ୍ୟାନ ପକେଇଲେ ଯାଉଛୁ ଭଗବାନଙ୍କର ପାଦ କେନ୍ତା ଜାନମା କିନି, ବ୍ରହ୍ମାଣ୍ଡ ଛତ୍ର ଦଣ୍ଡ ସୁତ ସତ ଧୃତି ଭବନାମ ଭୋରୁହ ନାଳ ଦଣ୍ଡ କ୍ଷୌଣୀ ଦେଉ କୂପ ଦଣ୍ଡ କ୍ଷର ଦମର ସରିତି ପଟ୍ଟିକା କେତୁ ଦଣ୍ଡ ଜ୍ୟୋତିର୍ ଚକ୍ରାକ୍ଷ ଦଣ୍ଡ ବିଭୁବନ ବିଜୟ ସ୍ତମ୍ଭ ଦଣ୍ଡାଘ୍ରି ଦଣ୍ଡ ଶ୍ରେୟସ୍ତେ ବିକ୍ରମସ୍ତୁ ବିତର୍କ ବିବୁଧାର ବେଶଣାମ କାଳ ଦଣ୍ଡ। ସଂସ୍କୃତର ଏମେରିଟା କୋର୍ସ ହେସି। ମହାକବି ଦଣ୍ଡିଙ୍କ ଲେଖା ଦଶକୁମାର ଚରିତ, ମହାପ୍ରଭୁଙ୍କର ପାଦର ବର୍ଣ୍ଣ ଯେନ୍ ପାଦ କେନ ସମସ୍ତେ ଆଶା କରୁଛୁ, ବ୍ରହ୍ମାଣ୍ଡ ଛତ୍ର ଦଣ୍ଡ ହ, ଏ ସଂସାର ଯଦି ଗୋଟେ ଛତା ହୁଏ ମହାପୁରୁଷ ସେ ଛତାର ଦଣ୍ଡ ବାଡ଼ିଆ, ବିନ ବାଡ଼ିରେ ଛତା ଚଲ୍ବା, ଛତାଟେ ରଖିଛନ୍ତି ଛତା ଟାଣି ନାଇଁ ଚଲ୍ବା କେ ନା ଚଲେ, ବୋଲେ ସଂସାର ଯଦି ଗୋଟେ ଛତା ହୁଏ ଭଗବାନ ବିଷ୍ଣୁ ହଉଛନ୍ ତାର ଦଣ୍ଡ। ସତଧୃତି ଭବନମ୍ଭରୁ ହନାଳ ଦଣ୍ଡ, ସତଧୃତି ବ୍ରହ୍ମା ତାର ହଜାର ଧୈର୍ଯ୍ୟ ଅଛି, ସୃଷ୍ଟି କରି କରି ବ୍ରହ୍ମା ଅନେକ ଥର ଦେହ ଛାଡ଼ିଛେ, ଯେନ୍ମାନେ ଭାଗବତ ପ୍ରତିଦିନ ପଢ଼ୁଛନ୍ ସେମାନେ ଦେଖିବେ ତୃତୀୟ ସ୍କନ୍ଧରେ ସୃଷ୍ଟି ସର୍ଜନା ଅଛି ଭାଗବତ। ଗୋଟେ କଥା ଜାଣବାର ଲାଗି ପଚାରୁଛେ, ଭାଗବତ ଗ୍ରନ୍ଥ କାହାର କାହାର ଘରେ ଅଛନ୍, ବାର ସ୍କନ୍ଧ ଯାକ ହାର ଟିକେ ଦେଖ ତ ଗୋଟେ ଖୁସି ଲାଗବା। ଯାହା ବି ଧନ୍ୟବାଦ କଣ ହେଲା ଗୋଟେ ଗାଁରେ ଭାଗବତ ଗ୍ରନ୍ଥ ତିନିଟା ଘରେ ସେ ବହୁତ ଖୁସି ଲାଗିଲା, ପିନ୍ଧବାର ଲୋହି କାହାର କାହାର ଘରେ ଅଛେ ହାଟକ ଟିକେ ନାଇଁ ଟିକେ କ'ଣ ଜାଣିବାରେ ପଡ଼ବା। ଏତ୍କି ବି କହିପାରିବି ଯାହାର ଘରେ ଲୋହି ଥିବା ଧୋତି ସେମାନେ ଖୋଜିଲେ ଠିକ ମିଳିବା କି ଆଶା କର। ଦିନ ବେଳେ ତ ଖ୍ରୀଷ୍ଟିଆନ ହଉଛ ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧି କରି ରାତ ହେଲେ ପଠାଣ ହେବାରେ ପଡ଼ସି, ହିନ୍ଦୁ ନାଇଁ ହେଇପାର ଧୋତି ପିଲା ଲାଜ ମୁରୁଖମାନେ ଧୋତି ପିନ୍ଧନ କରିବ ଧୋତି ପିଲା ଲାଜରେ ଲାଗବା, ଭାଗବତ ସତ୍ସଙ୍ଗ ଶୁଣି ହେଲେ ଲାଜ ଲାଗବା, କିନ୍ତୁ
ପାଟି ଫାଟି ଗୋଟେ ଛୁଟେଇଲାଇ ଲାଗବା। ତ ଯାହା ବି ହଉ ଭାଗବତ କହୁଛନ୍ ତୋ ପାଦ